30ରୁ ଅଧିକ ଲୋକମାନେ ସଂଘବଦ୍ଧ ଭାବେ ଆସି ଜଣେ ଯୁବକକୁ ଘରୁ ଉଠାଇ ନେଇ ନିର୍ଘାତ ମାଡ଼ ମାରିଛନ୍ତି। ଏହା ଦେଖି ତାଙ୍କ 8 ମାସର ଗର୍ଭବତୀ ସ୍ତ୍ରୀ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଗାଁ ଦାଣ୍ଡରେ ମାଡ଼ ମାରିଛନ୍ତି ସେହି ଲୋକମାନେ। ତେଣୁ ଆହତ ଅବସ୍ଥାରେ ସ୍ୱାମୀ ସ୍ତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ବାଘିଆଗୋଡ଼ି ଗ୍ରାମରେ ଘଟିଛି ଏହିପରି ଘଟଣା। ଏଇ ମାଡ଼ ଫୌଜା ହେଇଗଲା, ସେ ପିଲାଟାକୁ ପିଟିଲେ। ତାଙ୍କର କ'ଣ କିଛି ହେଲା ତାଙ୍କର ମୁଁ ଜାଣେ ନାହିଁ। ମୁଁ ଏଇ ଦୋକାନ ପାଖରେ ଠିଆ ହେଇଥିଲି। ଏଇ ତାଙ୍କର ଏଇଠି ବୁଲିଲେ, ମୁଁ କିଏ ଛୁଆଟେ ବୁଲିଲେ, ଦେଖିଲା ଏଇଠି ପିଟି ପିଟିକା ନେଇକି ହାୟ ବର ଗଛ ପହଞ୍ଚେଇଦେଲେ। କେତେ ଜଣ ଖଣ୍ଡେ ଥିଲେ ସେମାନେ? ମୁଁ ଥିଲି ଏଇ ଟିକେ ଆଗରୁ। ନା, ସେମାନେ କେତେ ଜଣ ଥିଲେ? ସେମାନେ ନା, ତାଙ୍କର ବହୁତ ଲୋକ ଥିଲେ। କଣ ପାଇଁ ପିଟିଲେ, କିଛି କହୁଥିଲେ? 15-20 ଜଣ ଲୋକ ଥିଲେ। କଣ କହୁଥିଲେ, କଣ କହିକି ପିଟିଥିଲେ? ନା, ଆମେ ସେଥିରେ କିଛି କହିଲେନି। ଆମ ସେ ଛୁଆଟା ଥିଲା, ତାକୁ ଛଡ଼େଇଲାକୁ କିଛି ନାହିଁ। ଆଉ ମୁଁ ଖାଲି, ମୁଁ ଛୋଟା ଲୋକ, ଖାଲି ମୋର ତାଙ୍କ ପାଖକୁ ଭିଡ଼ି ନାହିଁ ଆଉ ଏତିକି ଦେଖିଛି। ମିଳିଥିବା ସୂଚନା ଅନୁଯାୟୀ, ବାଘିଆଗୋଡ଼ି ଗ୍ରାମର ସିପୁନ ମଲ୍ଲିକ ରାଜ୍ୟ ବାହାରେ ରହି କାମ କରୁଥିବା ବେଳେ ସେହି ଗ୍ରାମ ଉପରସାହି ଅଞ୍ଚଳର କିଛି ଯୁବକମାନେ ମଧ୍ୟ ତାଙ୍କ ସହିତ କାମ କରିବାକୁ ଯାଇଥିଲେ। ତେବେ ରଜ ପାଇଁ ସମସ୍ତେ ଘରକୁ ଆସିଥିଲେ ବି ସିପୁନକୁ ଉପରସାହି ଅଞ୍ଚଳର ଯୁବକମାନେ ଦେଇଥିବା ଟଙ୍କା ସେ ଫେରାଇ ନଥିବା ଅଭିଯୋଗ ଆଣି ସଂଘବଦ୍ଧ ଭାବେ 30ରୁ ଅଧିକ ଲୋକମାନେ ସିପୁନଙ୍କ ଘରକୁ ଆସି ସେ ବସିଥିବା ଅବସ୍ଥାରେ ତାଙ୍କୁ ଘୋଷାଡ଼ି ନେଇ ନିର୍ଘାତ ମାଡ଼ ମାରିଥିଲେ। ଏହା ଦେଖି ତାଙ୍କ ଗର୍ଭବତୀ ସ୍ତ୍ରୀ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ ସେହି ଲୋକମାନେ। ଘଟଣା କ'ଣ ହେଇଛି ସାର୍, ମୁଁ ଆଉ ରୁହେ ହେଉଛି ହାଇଦ୍ରାବାଦରେ। 3-4 ବର୍ଷ ହେଲାଣି କାମ କରିନି। ଆଉ ମୋ ସାଙ୍ଗରେ 2-4 ଜଣ ଆମ ଗାଁ ପିଲା ହେଇଥିଲେ ମୋ ସାଙ୍ଗରେ। ତାଙ୍କର ପେମେଣ୍ଟ ପତ୍ର କ୍ଲିୟର୍ କରିଦେନି ସବୁ। ଆଉ ରଜ ପର୍ବ ସକାଶେ ତାଙ୍କର ସବୁ ପଇସା ଫଇସା କ'ଣ ମାଲ ଫାଲ ପିଇ ଖର୍ଚ୍ଚ ଫର୍ଚ୍ଚ କରିଦେଇଛନ୍ତି। ତାଙ୍କ ଘର କହୁଛନ୍ତି ଯେ ଆଉ ଏତିକି ପଇସା ଆଣିକି ଦେଇଛୁ ଆଉ ଆମକୁ ଧମକେଇଲୁ, ଇଏ କଲୁ, ଏସବୁ କଥା ଇଆଡ଼ୁ ସିଆଡ଼ୁ ମୋତେ କହୁଛନ୍ତି। ଆଉ ସେଇ ତେଣୁକରି ମୋତେ ଆସିକି ପିଟିକି ଗଲେ ଏଇଠି ଆମ ଘର ପାଖରେ। କହିଲେ, ତୁ କ'ଣ ପିଲାମାନଙ୍କୁ ପଇସା ଦେଇନୁ ଆଉ କ'ଣ ଧମକଉଥିଲୁ ପିଲାମାନଙ୍କୁ ପଇସା ଦେବୁନି ବୋଲି? ମୁଁ କହିଲି, ସମସ୍ତ ପଇସା ତ ମୁଁ କ୍ଲିୟର୍ କରିଦେଇଛି, କାହାରି ପଇସା ଆଠଣା ବି ନାହିଁ। ମୋ କତିରେ ପ୍ରୁଫ୍ ବି ଅଛି ଭିଡ଼ିଓ। ବାନ୍ଧିକି ମୋତେ 50 ଜଣ ପାଖାପାଖି ପିଟିକି ଗଲେ। ଆଜ୍ଞା, ଏଇ ବା ଚିହ୍ନ ଏପଟର ପିଠିରେ ଅଛି ଆଜ୍ଞା ଚିହ୍ନ, ଠେଙ୍ଗାରେ, ହାତରେ ଆଉ ଏଇ ବଳା। ମୋ ସ୍ତ୍ରୀଙ୍କୁ ଯେତେବେଳେ ଛଡ଼େଇତେ ମୋ ସ୍ତ୍ରୀ ଗଲେ, ମୋ ସ୍ତ୍ରୀଙ୍କୁ ବି ପିଟିଛନ୍ତି। ସେ ଡେଲିଭରି, ତାଙ୍କୁ ବି ପିଟିଛନ୍ତି 3-4 ଜଣ ହେଇକି। ତେବେ ସିପୁନ ସେମାନଙ୍କୁ ଟଙ୍କା ଦେଇନଥିବା ଅଭିଯୋଗ ଆଣି ଯୁବକମାନେ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ସେମାନଙ୍କ ସବୁ ଟଙ୍କା ଫେରସ୍ତ କରିଥିବା ସିପୁନ କହିଛି। ତେଣୁ ଏହି ଘଟଣାରେ କପ୍ତିପଦା ପୁଲିସ ପହଞ୍ଚି ଆକ୍ରମଣରେ ଆହତ ହୋଇଥିବା ସିପୁନ ଓ ତାଙ୍କ ସ୍ତ୍ରୀଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ନେଇ ଭର୍ତ୍ତି କରିଛନ୍ତି। ଆଉ ଏହି ଘଟଣାରେ କପ୍ତିପଦା ଥାନା ପୁଲିସ ଅଧିକ ତଦନ୍ତ ଚଳାଇଛି। ମୋ ନାଁ ଲିଜା ଦେହୁରୀ, ଲିଜା ଦେହୁରୀ। କ'ଣ ହେଲା ଘଟଣା ଏତେ ବେଶ ମୁଁ ଜାଣେନି। ମୋ ସ୍ୱାମୀ ଯେହେତୁ ମାନେ ଏଇଠି ବସିଥିଲେ ତ ମାନେ ଏମିତି ତାଙ୍କର ପଇସା ନେଇକି ମାମଲା ତାଙ୍କର ଥିଲା, ମୁଁ ଜାଣେନି। ତାଙ୍କର ଯାଇଥିଲେ କେଉଁଠି ବାହାର ଦେଶ କାମ କରୁଥିଲେ। କାମ କରିକି ଆସିଲା ପୂର୍ବରୁ ତାର ଏଇଠି ବସିଥିଲେ। ବସିକି ତାପରେ ମୁଁ ରୋଷେଇ କରିକି ମାନେ ତାକୁ କ'ଣ ହେଇଛି ମାନେ ହଠାତ୍ ଆସିଲେ, ଟାଣି ନେଇକି ତାକୁ ମାନେ ଜବରଦସ୍ତ ପିଟିଲେ। ପିଟି ସାରିକି ତାପରେ ମାନେ ମୁଁ ଯେହେତୁ ମୋ ଘରେ କେହି ନାହାନ୍ତି, ମୁଁ ଯାଇଥିଲି। ମୁଁ ଯାଇକି ଛଡ଼ାଛଡ଼ି କରିବାରୁ ଯେହେତୁ ମୋତେ ବି ପିଟିଲେ। ଆଜ୍ଞା, ମୁଁ ପ୍ରେଗନେଣ୍ଟ ଅଛି ବି। ମୋତେ ବି ପିଟିଲେ ତ ପିଟିଲେ, ମାନେ ମୋ ଛୁଆକୁ ବି ଆଘାତ ଦେଇଛନ୍ତି। ତ ମୁଁ ଯେହେତୁ କହିଲା ପରେ ବି ସେମାନେ ବିଶ୍ୱାସ କରୁନାହାନ୍ତି ଆଉ ଓଲଟି ମୋ ସ୍ୱାମୀକି ସମସ୍ତେ ମିଶିକି ପିଟିଛନ୍ତି। ମିନିମମ୍ 10 ଜଣ କି 12 ଜଣ ପାରି ଯିବେ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।